ପ୍ରସିଦ୍ଧ କାହାଣୀ ବେତାଳ ପଞ୍ଚବିଂଶତି, ପଞ୍ଚବିଂଶ କାହାଣୀ। ତତ୍ପରେ ରାଜା ଶବକୁ ସ୍କନ୍ଧରେ ବହନ କରି କ୍ଷାନ୍ତିଶୀଳ ସନ୍ନ୍ୟାସୀ ନିକଟକୁ ଗଲେ। ସେତେବେଳକୁ ସେ କୃଷ୍ଣପକ୍ଷ ରାତ୍ରିର ଅନ୍ଧକାରରେ ଏକାକୀ ଶ୍ମଶାନର ବୃକ୍ଷମୂଳରେ ବସି ରାଜାଙ୍କ ଆଗମନ ପଥକୁ ଚାହିଁ ରହିଥିଲା। ରାଜା ତାହା ପାଖରେ ପହଞ୍ଚିଲା ବେଳକୁ ସେ କଳସୀରେ ରକ୍ତ ପୂର୍ଣ୍ଣ କରି ରଖିଥିଲା, ମନୁଷ୍ୟ ଚର୍ବିରେ ଦୀପ ଜାଳୁଥିଲା, ଅଗ୍ନିରେ ହୋମ ଏବଂ ଇଷ୍ଟଦେବତାଙ୍କ ପୂଜା କରୁଥିଲା, ଅସ୍ଥି ଚୂର୍ଣ୍ଣରେ ମଣ୍ଡଳ କାଟି ସେଥିରେ ବସିଥିଲା। ସନ୍ନ୍ୟାସୀ ଉଠି ଶବ ଆଣିଥିବା ରାଜାଙ୍କୁ କହିଲା, ମହାରାଜ, ତୁମେ ମୋ ପାଇଁ ଦୁଷ୍କର କର୍ମ କରି ଅନୁଗୃହୀତ କରିଛ। ତୁମ ଭଳି ମନୁଷ୍ୟ ନାହିଁ। ଏପରି ଚେଷ୍ଟା କିଏ କରନ୍ତା? ଏଭଳି ସ୍ଥାନ ଓ ସମୟ କାହିଁ? ତୁମକୁ ଯେ ରାଜାମାନଙ୍କର ଶ୍ରେଷ୍ଠ ବୋଲି ଲୋକେ କୁହନ୍ତି, ତାହା ଯଥାର୍ଥ। ତୁମ ଭଳି କିଏ ନିଜ ପ୍ରାଣକୁ ଉପେକ୍ଷା କରି ପରର କାର୍ଯ୍ୟ ସାଧନ କରିବ? ଏହିପରି କହି ସେହି ସନ୍ନ୍ୟାସୀ ରାଜାଙ୍କ ସ୍କନ୍ଧରୁ ଶବଟିକୁ ତଳକୁ ନେଲା। ତତ୍ପରେ ଶବଟିକୁ ସ୍ନାନ କରାଇ ଓ ମାଳା ପିନ୍ଧାଇ ସେ ତାହାକୁ ସେ ମଣ୍ଡଳ ମଧ୍ୟରେ ସ୍ଥାପନା କଲା। ନିଜେ ଶରୀରରେ ଭସ୍ମ ଲେପନ କରି, କେଶର ଯଜ୍ଞୋପବୀତ ପରିଧାନ କରି ଏବଂ ମୃତ ମନୁଷ୍ୟର ବସ୍ତ୍ରରେ ଶରୀରକୁ ଆବୃତ କରି କିଛି ସମୟ ନିଶ୍ଚଳ ଭାବରେ ଧ୍ୟାନ କଲା। ଧ୍ୟାନ ଫଳରେ ବେତାଳ ସେହି ମୃତ ଶରୀରରେ ପ୍ରବେଶ କରିବାରୁ ସେ କ୍ରମଶଃ ତାର ପୂଜା କଲା। ପ୍ରଥମେ ନରକପାଳ ଦ୍ୱାରା ଅର୍ଘ୍ୟ, ନିର୍ମଳ ଦନ୍ତ ଦ୍ୱାରା ପୁଷ୍ପ, ରକ୍ତ ଦ୍ୱାରା ଗନ୍ଧଲେପନ, ନରଚକ୍ଷୁ ଦ୍ୱାରା ଧୂପ ଏବଂ ନରମାଂସ ଦ୍ୱାରା ନୈବେଦ୍ୟ ଅର୍ପଣ କରି ଯଥାବିଧି ତାର ପୂଜା କଲା। ପରିଶେଷରେ ନିକଟବର୍ତ୍ତୀ ରାଜାଙ୍କୁ କହିଲା, ମହାରାଜ, ଏଠାରେ ମନ୍ତ୍ରାଧିରାଜ ଆବିର୍ଭୂତ ହୋଇଛନ୍ତି। ଭୂମି ଉପରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କର। ତାହା ହେଲେ ସେ ବର ଦେଇ ତୁମର ଅଭୀଷ୍ଟ ସିଦ୍ଧ କରିବେ। ରାଜା ବେତାଳର ଉପଦେଶ ସ୍ମରଣ କରି ସନ୍ନ୍ୟାସୀଙ୍କୁ କହିଲେ, ଭଗବାନ, ମୁଁ ସେପରି ପ୍ରଣାମ କିପରି କରିବାକୁ ହୁଏ ଜାଣେ ନା। ଆପଣ ଆଗ ଦେଖାଇ ଦିଅନ୍ତୁ, ତତ୍ପରେ ମୁଁ ସେହିପରି କରିବି। ତହୁଁ ସନ୍ନ୍ୟାସୀ ସାଷ୍ଟାଙ୍ଗ ପ୍ରଣାମ ଦେଖାଇବା ପାଇଁ ଭୂମିରେ ନଇଁ ପଡ଼ିବା କ୍ଷଣି ରାଜା ତରବାରୀର ଆଘାତରେ ତାର ମସ୍ତକ ଛେଦନ କଲେ ଏବଂ ତାହାର ହୃଦୟକୁ ବିଦୀର୍ଣ୍ଣ କରି ହୃଦୟ କମଳକୁ ବାହାର କରି ଆଣିଲେ। ତତ୍ପରେ ରାଜା ତାର ମସ୍ତକ ଓ ହୃଦୟ କମଳକୁ ବେତାଳକୁ ଅର୍ପଣ କଲେ। ପ୍ରେତଗଣ ଆନନ୍ଦିତ ହୋଇ ଚତୁର୍ଦ୍ଦିଗରେ ରାଜାଙ୍କର ପ୍ରଶଂସା କଲେ। ବେତାଳ ମୃତ ଶରୀରରେ ଥାଇ କହିଲା, ମହାରାଜ, ଏ ସନ୍ନ୍ୟାସୀ ବିଦ୍ୟାଧରମାନଙ୍କର ରାଜତ୍ୱ କାମନା କରିଥିଲା। ପୃଥିବୀରେ ରାଜତ୍ୱ କରିସାରିବା ପରେ ତୁମେ ସେହି ରାଜତ୍ୱ ଲାଭ କରିବ। ରାଜା ବେତାଳକୁ କହିଲେ, ହେ ଯୋଗେଶ୍ୱର, ତୁମେ ପ୍ରସନ୍ନ ହେଲେ କେଉଁ ଅଭୀଷ୍ଟ ବର ନ ମିଳିବ? ତୁମର ବାକ୍ୟ ଅଲଙ୍ଘନୀୟ। ତଥାପି ମୋର ପ୍ରାର୍ଥନା ଏହି ଯେ ତୁମେ ଯେଉଁ 24ଟି ପ୍ରଶ୍ନ କଥା କହିଛ ଏବଂ ଶେଷ ପଞ୍ଚବିଂଶ କଥା, ଜଗତରେ ଖ୍ୟାତି ଲାଭ କରୁ। ଏହି ପ୍ରାର୍ଥନା ପୂରଣ କରି ବେତାଳ କହିଲା, ତାହା ହିଁ ହେଉ। ଅଧିକନ୍ତୁ ମୁଁ ବର ଦେଉଛି ଯେ ଯିଏ ଏହି 24ଟି କଥା ଏବଂ ଅଭୀଷ୍ଟଦାୟକ ଶେଷ କଥା ବା ତାହାର ଅଂଶ ମାତ୍ର ଆଦର ସହିତ କହିବ ବା ଶୁଣିବ, ସେ ତତ୍କ୍ଷଣାତ୍ ପାପମୁକ୍ତ ହୋଇଯିବ। ଯେଉଁଠାରେ ଏହି କଥା କୁହାଯାଉଥିବ, ସେଠାରେ ଯକ୍ଷ, ରାକ୍ଷସ, ଡାକିନୀ, ବେତାଳ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ ଆଦି କେହି ରହିପାରିବେ ନାହିଁ। ଏହା କହି ବେତାଳ ସେହି ଶରୀରରୁ ବାହାରି ଯୋଗମାୟା ଦ୍ୱାରା ନିଜ ସ୍ଥାନକୁ ଚାଲିଗଲା। ଏହାପରେ ଶିବ ସନ୍ତୁଷ୍ଟ ହୋଇ ଦେବଗଣଙ୍କ ସହ ସେଠାରେ ଉପସ୍ଥିତ ହେଲେ। ରାଜା ତାଙ୍କୁ ପ୍ରଣାମ କରନ୍ତେ ସେ କହିଲେ, ବତ୍ସ୍ୟ, ବିଦ୍ୟାଧର ଚକ୍ରବର୍ତ୍ତୀ ପଦ ଲୋଭ କରୁଥିବା ସେହି ସନ୍ନ୍ୟାସୀକୁ କୌଶଳରେ ବଧ କରି ତୁମେ ଧନ୍ୟବାଦର ପାତ୍ର ହୋଇଛ। ମ୍ଲେଚ୍ଛ ଅସୁରମାନଙ୍କର ବିନାଶ ଓ ଦୁରାଚାରୀମାନଙ୍କର ଦମନ ନିମନ୍ତେ ମୁଁ ମୋର ନିଜ ଅଂଶରୁ ତୁମକୁ ବିକ୍ରମାଦିତ୍ୟ ରୂପେ ସୃଷ୍ଟି କରିଛି। ସକଳ ଦ୍ୱୀପ ଓ ପାତାଳ ସହିତ ପୃଥିବୀକୁ ନିଜର ବଶ କରି ତୁମେ ବିଦ୍ୟାଧରମାନଙ୍କର ଅଧୀଶ୍ୱର ହେବ। ସେଠାରେ ବହୁକାଳ ସ୍ୱର୍ଗୀୟ ସୁଖ ଭୋଗ କଲା ପରେ ନିଜ ଇଚ୍ଛାରେ ତାହା ତ୍ୟାଗ କରି ମୋର ସାଯୁଜ୍ୟ ମୁକ୍ତି ଲାଭ କରିବ। ମୋଠାରୁ ଏହି ତରବାରୀଟି ନିଅ। ଏହାର ନାମ ଅପରାଜିତ। ମୁଁ ଯାହା ଯାହା କହିଲି, ସେସବୁ ତୁମେ ଏହାରି ଦ୍ୱାରା ସିଦ୍ଧ କରିପାରିବ। ଏହା କହି ଶିବ ଅନ୍ତର୍ହିତ ହୋଇଗଲେ। ଏହିପରି ସମସ୍ତ କାର୍ଯ୍ୟ ଶେଷ ହେଲା। ପ୍ରଭାତ ହେବାର ଦେଖି ରାଜା ନଗରର ନିଜ ପୁରରେ ପ୍ରବେଶ କଲେ। ପ୍ରଜାମାନେ ଆନନ୍ଦ ଉତ୍ସବ କରି ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ରାଜା ସେଦିନଟି ସ୍ନାନ, ଦାନ, ଶିବପୂଜା, ଗୀତବାଦ୍ୟ ଇତ୍ୟାଦିରେ କଟାଇଲେ। ଅଳ୍ପକାଳ ମଧ୍ୟରେ ଶଙ୍କରଙ୍କ ପ୍ରସାଦରୁ ସେ ଦ୍ୱୀପ ଓ ପାତାଳ ସହିତ ସମଗ୍ର ପୃଥିବୀକୁ ନିଜ ଅଧୀନ କରି ନିଷ୍କଣ୍ଟକ ରାଜପଣ କଲେ। ତଦନନ୍ତର ସେ ବିଦ୍ୟାଧର ରାଜ୍ୟର ସୁଖୈଶ୍ୱର୍ଯ୍ୟ ପ୍ରାପ୍ତ ହେଲେ ଏବଂ ବହୁକାଳ ସେହି ସୁଖଭୋଗ କଲା ପରେ ଶିବଙ୍କ ସାଯୁଜ୍ୟ ମୁକ୍ତି ଲାଭ କଲେ।